କାହିଁକି ଅର୍ଜୁନଙ୍କୁ ହନୁମାନଙ୍କ ଆଗରେ ଲଜ୍ଜିତ ହେବାକୁ ପଡ଼ିଥିଲା। ଦିନେ ଅର୍ଜୁନ ସମୁଦ୍ର ତଟରେ ବିହାର କରୁଥିଲେ। ସେତେବେଳେ ଅର୍ଜୁନଙ୍କ ମନରେ ପଡ଼ିଲା ଶ୍ରୀରାମଙ୍କ ସେତୁ କଥା। ତାଙ୍କ ମନରେ ଟିକେ ଗର୍ବ ଆସିଲା। ଅର୍ଜୁନ ଭାବିଲେ, ଶ୍ରୀରାମ ଏଡ଼େ ବଡ଼ ଧନୁର୍ଦ୍ଧର ହୋଇଥିଲେ, ତଥାପି ବାନରମାନଙ୍କ ସାହାଯ୍ୟରେ ପଥର ସେତୁ କାହିଁକି ତିଆରି କଲେ? ତାଙ୍କ ଜାଗାରେ ଯଦି ମୁଁ ଥାନ୍ତି, ମୋର ବାଣରେ ସମୁଦ୍ର ଉପରେ ସେତୁ ତିଆରି କରିଦେଇଥାନ୍ତି। ଏହା ଚିନ୍ତା କରି ସେ ବାଣରେ ଏକ ସୁନ୍ଦର ସେତୁ ତିଆରି କଲେ। ସେହି ସମୟରେ ସେଠାରେ ହନୁମାନ ପ୍ରକଟ ହେଲେ। ସେ କହିଲେ, ଅର୍ଜୁନ, ତୁମ ବାଣର ସେତୁ ମୋର ଭାର ସମ୍ଭାଳି ପାରିବ କି? ଅର୍ଜୁନ କହିଲେ, କାହିଁକି ନୁହଁ, ନିଶ୍ଚୟ ସମ୍ଭାଳି ପାରିବ। ଅର୍ଜୁନ ନିଜ ବାଣରେ ଏକ ଅଦ୍ଭୁତ ଦିବ୍ୟ ସେତୁ ତିଆରି କଲେ। ହନୁମାନ ଛୋଟ ବାନର ରୂପ ଧରି ସେତୁ ଉପରେ ପାଦ ରଖିଲେ, କିନ୍ତୁ ପାଦ ରଖିବା ମାତ୍ରେ ସେତୁ ଭାଙ୍ଗିଗଲା। ଅର୍ଜୁନ ଲଜ୍ଜିତ ହେଲେ, ତାଙ୍କ ଗର୍ବ ଭାଙ୍ଗିଗଲା। ସେ ଦୁଃଖରେ କହିଲେ, ମୋର ପ୍ରତିଜ୍ଞା ଭଙ୍ଗ ହେଲା। ଏବେ ମୁଁ ଅଗ୍ନିରେ ଆତ୍ମାହୁତି ଦେବି। କୃଷ୍ଣ ଭଗବାନ ଏହା ଜାଣିପାରି ଏକ ବୃଦ୍ଧ ବ୍ରାହ୍ମଣ ବେଶ ଧାରଣ କରି କହିଲେ, ଅର୍ଜୁନ, ଆଉ ଥରେ ପ୍ରୟାସ କର। ଅର୍ଜୁନ ଆଉ ଥରେ ବାଣରେ ସେତୁ ତିଆରି କଲେ। ଏଥର ହନୁମାନ ବିଶାଳ ରୂପ ଧରି ସେତୁ ଉପରେ ଲମ୍ଫ ମାରିଲେ, କିନ୍ତୁ ଆଶ୍ଚର୍ଯ୍ୟ, ସେତୁ ଭାଙ୍ଗିଲା ନାହିଁ। ହନୁମାନ ଧ୍ୟାନ କରି ଜାଣିଲେ ଯେ ସେତୁ ତଳେ ସ୍ୱୟଂ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ସେତୁକୁ ଧାରଣ କରିଛନ୍ତି। ଏହା ଦେଖି ହନୁମାନ ଅର୍ଜୁନ ଭଗବାନଙ୍କର ମହିମା ବୁଝିପାରିଲେ। ଭକ୍ତର ଟେକ ରଖିବା ପାଇଁ ପ୍ରଭୁ କିଛି ବି କରିପାରନ୍ତି। ଏହାପରେ ଅର୍ଜୁନଙ୍କ ଗର୍ବ ଭାଙ୍ଗିଲା। ହନୁମାନ ଓ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଦ ତଳେ ନତମସ୍ତକ ହେଲେ। ହନୁମାନ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ କଥା ଦେଲେ ଯେ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ ରଥର ଧ୍ୱଜା ଉପରେ ରହି ସୁରକ୍ଷା ଦେବା ପାଇଁ। ସେହି ଦିନଠାରୁ ଅର୍ଜୁନଙ୍କ ରଥର ନାମ କପିଧ୍ୱଜ ହେଲା ଓ ଅର୍ଜୁନଙ୍କର ଗର୍ବ ଭାଙ୍ଗିଲା।